ଓଡ଼ିଶା 2024 କଂଗ୍ରେସ ସରକାର କରିବ ଶରତ ପଟ୍ଟନାୟକ ନେତୃତ୍ୱରେ, ସେପଟେ ରାହୁଲ ଗାନ୍ଧୀ ନେତୃତ୍ୱରେ ପ୍ରାଇମ୍ ମିନିଷ୍ଟର ହେବ କଂଗ୍ରେସ କରିବ। ସାମ୍ନାକୁ ଦେଖ, ଆଗକୁ ଦେଖ, କେଉଁଠି ସେ କାମ କରିବା କେଉଁଦିନ ଆଇଥିଲେ, ସେ କାହା କାମ କରୁଥିଲେ ତାଙ୍କୁ କାମ କରିବାକୁ ଦେବେ, ସେ ତ ଅଳୁକୁ ଓହ୍ଲେଇ ନାହାନ୍ତି। ପାଣ୍ଡିଆନଙ୍କୁ ପଠେଇଥିଲେ, ଦରଖାସ୍ତ ପୁଣି ସେ କଲେକ୍ଟ କରିଛି, ଆଉ ସେ କ'ଣ କାହାର କାମ କରିବେ, ସେ ନିଜେ ଚାଲିପାରୁନାହାନ୍ତି, ନିଜେ ପଛକୁ ଦେଖିପାରୁନାହାନ୍ତି, ନିଜେ ଆଗକୁ ଦେଖିପାରୁନାହାନ୍ତି। ଦିନେ ଡାହାଣକୁ ଦେଖି ଏଇନା ଆସିଥିଲେ, ଡାହାଣକୁ ବି ଦେଖିପାରୁନାହାନ୍ତି, ସେ କ'ଣ କାହା କାମ କରିବେ। 24 ରେ ନବୀନ ଗନ୍ ଗନ୍ ଗନ୍।